ये ଜାଲ ବାବୁ କିଛି ଆଉ ନାହିଁ ରେ ବାବୁ କେତେ କଷ୍ଟ କରି ଜାଲ କରିଥିଲି ଏ ଜାଲ ଇ ଜାଲ କରିଥିଲି ମୋ ପୁଅ ବାହା କରିବିନି ତୁ କହୁଥିଲୁ କର୍ଜ ସୁଝିବିନି ବାସିଲି ବାବୁ ଚାଲିଗଲା ଜବାତ ଝାଡି ଦେଇଗଲା ବର୍ଷା ଆଉ ଦେଇଗଲା ଅସରନ୍ତି କୋହ ଆଉ ଲୁହ ପାଣିରେ ଭାସୁଛି ପାଚିଲା ଧାନ ଚାଷୀ ମୁଣ୍ଡରେ ଚଡ଼କ ବାତ୍ୟା ଫୋନିରେ ଚାଷୀ କୂଳ ତାର ସର୍ବସ୍ୱ ହରାଇଥିଲା ମାତ୍ର ପ୍ରଶାସନ ପକ୍ଷରୁ ବାରମ୍ବାର ତଦନ୍ତ ହୋଇଥିଲେ ମଧ୍ୟ ଚାଷୀଙ୍କୁ କ୍ଷତିପୂରଣ ମିଳିପାରିନଥିଲା ଏବେ ବାତ୍ୟା ଜବାତ ପ୍ରଭାବରେ ହୋଇଥିବା ଲଗାଣ ବର୍ଷାରେ ଗୋପ ବ୍ଲକ ଅଞ୍ଚଳରେ ଚାଷୀଙ୍କ ସୁନାର ଫସଲ ଧୋଇ ହୋଇଯାଇଛି ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କିପରି ତାର ପରିବାରର ଗୁଜୁରାଣ ମେଣ୍ଟାଇବା ଆଉ କିପରି ଋଣ ପରିଶୋଧ କରିବ ତାକୁ ନେଇ ଚିନ୍ତାରେ ଯୋଉ ଫନି ହେଇଥିଲା ସେତେବେଳେ ଯାହା କାମ ନାମ କରି ଟିକେ ଅଣ୍ଟା ସଢ଼ିକିଥିଲୁ ବର୍ତ୍ତମାନ ଏଇନେ ଚାରି ଏକର ସମ୍ପତ୍ତି ସବୁ ଭାସୁଛି ଆମେ କିଛି ଚଳିବା ଉପରେ ଆଉ ନାହିଁ ସରକାର ଯଦି କିଛି ଆମକୁ ସାହାଯ୍ୟ କରିବେ ନହେଲେ ଆମେ ବଞ୍ଚିବୁ ନହେଲେ ଦଶ ଜଣ ପରିବାର ମଲୁ ଆଉ କିଛି ଉପାୟ ନାହିଁ ଆମର ଋଣ ଆଣିଥିଲୁ 50-60 ହଜାର ଟଙ୍କା କେମିତି ଚଳିବୁ କ'ଣ କରିବୁ ସବୁ ତ ଆଣ୍ଠୁ ଆଣ୍ଠୁ ପାଣି କୋଡ଼ି ପେଣ୍ଡେ ପାଣି ସବୁ ତ ସରିଗଲାଣି ଆଉ 80 ହଜାର ଟଙ୍କା କର୍ଜ ଆଣିଥିଲି 5 ଟଙ୍କା ସୁଧରେ 3 ଜଣ ଲୋକଙ୍କଠୁ ବନ୍ଧୁବାନ୍ଧବ ଭଲ ମନ୍ଦ ବୋଲି ସେ ଦେଇଥିଲେ ଆଉ ତ ସହିପାରିବା ଭିତରେ ନାହିଁ ଏସବୁ ଶହ ଏକର ସମ୍ପତ୍ତି ଆମ ଗହିରେ ମୋର 4 ଏକର କାହାର 3 ଏକର କାହାର 1 ଏକର କାହାର 5 ଏକର ସବୁ ଗଲା ଆଉ କିଛି ନାହିଁ ଆଉ ବଞ୍ଚିବାର ଆଉ ଆସ୍ଥା ନାହିଁ ଲଗାଣ ବର୍ଷାରେ ଶହ ଶହ ଏକର ଫସଲ ନଷ୍ଟ ହୋଇଥିଲା ଜଣେ ଚାଷୀ 70 ହଜାର ଟଙ୍କା ଋଣ ଆଣି କରିଥିବା 4 ଏକର ଧାନ ଫସଲ ଅମଳ ସମୟରେ ଧୋଇଦେଲା ଲଗାଣ ବର୍ଷା ତେବେ ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଚାଷୀ ଚେତାବନୀ ଦେଇଛି ଧାନ ସବୁ ତ ଆଜ୍ଞା ଏଇ ତ ଫନିରେ ଯାହା ଯାଇଥିଲା ତାପରେ ଇଏ ଆସିଲା ଯେ ଯୋଗାଣ ଆସିଲା ଯେ ସବୁ ତ ଆଣ୍ଠି ଆଣ୍ଠି ପାଣି ବିଲ ତ ଧାନ ଗଜା ହେଇଗଲାଣି ଆଉ ଆମେ କ'ଣ କରିବୁ 5 ଟଙ୍କା ସୁଧର ଆଣିକି ଧାନ କରିଥିଲୁ ଗରିବ ଲୋକ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛୁ ଆଉ କ'ଣ କରିବୁ ଏକର ଏକର ଫସଲ ହରାଇ ଚିନ୍ତାରେ ଚାଷୀ ବାତ୍ୟା ଜବାତ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା ସମସ୍ତ ଫସଲ ଉଜାଡ଼ି ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି କେବେ ସେମାନଙ୍କୁ ସରକାରୀ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। ପୁରୀ ଗୋପ୍ରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ।